ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ୍ଲାଇନ୍, ପାର୍ବଣ ଋତୁରେ କ'ଣ ରହିବ କଟକଣା, ତା ଉପରେ ସମସ୍ତଙ୍କ ନଜର। ନିୟମ ଅଧିକ କୋହଳ କରିବେ ନା କଟକଣା ବଳବତ୍ତର ରଖିବେ ରାଜ୍ୟ ସରକାର, ତାକୁ ନେଇ ଚର୍ଚ୍ଚା। ପାର୍ବଣ ଋତୁ ଆରମ୍ଭ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଜନଗହଳି ଯେପରି ନ ହୁଏ ସେଥିପ୍ରତି ସତର୍କ ରହିବାକୁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କଟକ, ଭୁବନେଶ୍ୱର ଓ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହୋଇଛି, ତେବେ ଏହା ହଟିବ ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅଗଷ୍ଟ ମାସ ଗାଇଡ୍ଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଉଠିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ୍ ପରେ ସଂକ୍ରମଣ ପୁଣି ବଢ଼ିଥିବାରୁ ଏହାକୁ ଏକ ସତର୍କ ସୂଚନା ଭାବେ ଦେଖାଯାଉଛି। ସେପଟେ ଭୁବନେଶ୍ୱରରେ ଆଜିଠୁ ଦୁଇଦିନିଆ ସେରୋ ସର୍ଭେ, ପାଞ୍ଚଟି ୱାର୍ଡରେ ହେବ ସର୍ଭେ କାମ, ଗଠନ ହୋଇଛି ପାଞ୍ଚଟି ଟିମ୍। ପ୍ରତିଟି ୱାର୍ଡରୁ ସର୍ବନିମ୍ନ 200 ସାମ୍ପଲ କରାଯିବ ସଂଗ୍ରହ। ଶିଶୁ, ବୟସ୍କଙ୍କଠାରୁ ଆରମ୍ଭ କରି ସାମିଲ ହେବେ ସବୁ ବର୍ଗର ଲୋକେ। ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡ୍ଲାଇନ୍ କ'ଣ ରହିବ ଏବଂ ଖାସ କରି ପୁରୀ ପାଇଁ କ'ଣ ଗାଇଡ୍ଲାଇନ୍ ରହିପାରେ, ପୁରୀବାସୀ ଏନେଇ କ'ଣ ଆକଳନ କରୁଛନ୍ତି, ଆମ ପ୍ରତିନିଧି ଆଲୋକ ଆଶୁତୋଷ ଅଛନ୍ତି ଶ୍ରୀକ୍ଷେତ୍ରରେ, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ଆଲୋକ, ଆଜି ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଆସିବ ସେପ୍ଟେମ୍ବର ମାସ ପାଇଁ, ଏବଂ ପୁରୀ ପାଇଁ କ'ଣ ଆପଣ ଆଶା କରୁଛନ୍ତି, ଯେ ସ୍ଥାନୀୟ ଲୋକେ କ'ଣ ଆକଳନ କରୁଛନ୍ତି, ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ କ'ଣ ରହିପାରେ ସେପ୍ଟେମ୍ବର ମାସ ପାଇଁ? ଦେଖନ୍ତୁ ଅପୂର୍ବ ରଞ୍ଜନ, ଆଜି ଅଗଷ୍ଟ ମାସ ପାଇଁ ଗାଇଡ୍ଲାଇନ୍ ଶେଷ ହେଉଛି ଏବଂ ଶେଷ ସେପ୍ଟେମ୍ବର ମାସ ପାଇଁ ମଧ୍ୟ ଗାଇଡ୍ଲାଇନ୍ ଆସିବ, କିନ୍ତୁ ଆପଣ ଯେଉଁ କଥା କହିଲେ ପୁରୀବାସୀମାନେ ନିଶ୍ଚିତ ଭାବରେ ଆଶା କରୁଛନ୍ତି, ଆପଣ ଜାଣିଛନ୍ତି ଯେହେତୁ ଅପୂର୍ବ ରଞ୍ଜନ ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ କେବଳ ପୁରୀ ସହରରେ ଲାଗୁ କରାଯାଇଛି, ସେଥିପାଇଁ ଶନିବାର ଏବଂ ରବିବାରକୁ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଉଛି, କିନ୍ତୁ ବିଭିନ୍ନ ସେବାୟତମାନେ ମଧ୍ୟ ଦାବି କରୁଛନ୍ତି, ବରିଷ୍ଠ ସେବାୟତମାନେ ଦାବି କରୁଛନ୍ତି, ଜଗନ୍ନାଥଙ୍କ ବାଡ଼ଗ୍ରାହୀ ମଧ୍ୟ ଆଜି ଦାବି କରୁଛନ୍ତି, ଶନିବାର ଏବଂ ରବିବାର ଯେଉଁ ଶ୍ରୀମନ୍ଦିର ବନ୍ଦ ରହୁଛି ସେ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ କରାନଯାଉ ଏବଂ ଶନିବାର ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯାଉ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠି ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାରେ କରୋନା ସ୍ଥିତି ଅପୂର୍ବ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି, ପ୍ରତ୍ୟେକ ଦିନ 20, 21, 22, 23, 39 କହିପାରିବା 40 ଭିତରେ କରୋନା ନିୟନ୍ତ୍ରଣ ବର୍ତ୍ତମାନ ରହୁଛି, 40 ଭିତରେ କରୋନା ପଜିଟିଭ ବାହାରୁଛି, ଏବଂ ବିଶେଷ କରି ପୁରୀ ସହର କଥା ଯଦି କହିବା, ପୁରୀ ସହରରେ ପ୍ରତ୍ୟେକ ଦିନ 10ରୁ 15 ମଧ୍ୟରେ କରୋନା ପଜିଟିଭ ରହୁଛି, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। କିନ୍ତୁ ବଡ଼ କଥା ହେଉଛି ଏନ୍ଫୋର୍ସମେଣ୍ଟକୁ ଅପୂର୍ବ ରଞ୍ଜନ ଆହୁରି କଡ଼ାକଡ଼ି କରାଯିବା ଦରକାର, କାରଣ ଆମେ ମଧ୍ୟ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଦେଖାଇଛୁ ସରକାରଙ୍କୁ, ଯେତେବେଳେ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଛି, ପୁରୀ ସହର ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି, ସେତେବେଳେ କିଛି ଅମାନିଆ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ ଅନେକ ମାତ୍ରାରେ ଜମା ହେଉଛନ୍ତି, ଶ୍ରୀମନ୍ଦିର ଯେହେତୁ ବନ୍ଦ ରହୁଛି ପତିତ ପାବନକୁ ଦର୍ଶନ କରିବାକୁ ଅନେକ ଭକ୍ତଙ୍କ ଭିଡ଼ ଜମୁଛି, ସେପଟେ ବେଳାଭୂମିରେ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼ ଜମୁଛି, ତ ଏନ୍ଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକ ରହିଛି। କିନ୍ତୁ ପୂର୍ବରୁ ଯେଉଁ ଗାଇଡ୍ଲାଇନ୍ ଜାରି କରାଯାଇଥିଲା, ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଜୀବନ ଜୀବିକା ସ୍ୱାଭାବିକ ହେବା ସହିତ ଯାତାୟାତକୁ ମଧ୍ୟ ଅନୁମତି ଦିଆଯାଇଥିଲା, ସେ ତାକୁ ନେଇକି ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିଯାଉ ବୋଲି ସମସ୍ତଙ୍କର ମତ ରହୁଛି, ଜୀବନ ଜୀବିକା ଯେହେତୁ ଦୋକାନୀମାନଙ୍କର ଶନିବାର ଏବଂ ରବିବାର ବିଶେଷ କରି ଏଇ ଦୁଇ ଦିନ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁମାନେ ହୁଅନ୍ତୁ, ଯେଉଁମାନେ ସରକାରୀ ଚାକିରିଆ ହୁଅନ୍ତୁ, ସେମାନଙ୍କୁ ଏହି ଦୁଇ ଦିନ ସୁବିଧା ମିଳିଥାଏ, ମହାପ୍ରଭୁଙ୍କ ଦର୍ଶନ କରିବା ସହ ପୁରୀ ବେଳାଭୂମିରେ ମଜା ଉଠାଇବେ ଏବଂ ପୁରୀକୁ ଆସି ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭରପୁର ଆନନ୍ଦ ନେବେ। କିନ୍ତୁ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହୁଥିଲା, ସେଥିପାଇଁ କେହି ଆସିପାରୁନଥିଲେ, ପ୍ରାୟ ଲୋକମାନଙ୍କର ଦାବି ରହୁଛି ଉଠା ଦୋକାନୀଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସେବାୟତମାନଙ୍କ ଦାବି ରହୁଛି, ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଭଳି ଭାବରେ ଲଗା ରହିଛି ରବିବାର ଏବଂ ଶନିବାର ପୁରୀରେ, ତାକୁ ଉଠାଯାଉ ଏବଂ ନିଶ୍ଚିତ ଭାବରେ ମଧ୍ୟ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖିକି ଏଠି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି, କିନ୍ତୁ କଡ଼ାକଡ଼ି ଭାବରେ ଅପୂର୍ବ ରଞ୍ଜନ ଏନ୍ଫୋର୍ସମେଣ୍ଟର ଆବଶ୍ୟକ ରହୁଛି, କାରଣ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ବ୍ୟାପକ ମାତ୍ରାରେ ଜନଗହଳି ଲାଗି ରହୁଛି, ସମ୍ବେଦନଶୀଳ ଛକମାନଙ୍କର ମଧ୍ୟ ଅନେକ ଗହଳି ଲାଗି ରହୁଛି, ସେଥିପାଇଁ ଆମେ କହିପାରିବା ଯଦି ସେପ୍ଟେମ୍ବର ମାସ ପାଇଁ କ'ଣ ଗାଇଡ୍ଲାଇନ୍ ଆସୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ ଏନ୍ଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିବା ଆବଶ୍ୟକ, ଯାହାଫଳରେ କି କରୋନାକୁ ହଟାଇ ପାରିବା, କି ନିହାତି ଭାବରେ ଯେଉଁ ମୁହଁରେ ମାସ୍କ ପରିଧାନ କରିବା ହେଉ, ସାମାଜିକ ଦୂରତ୍ୱ ବଜାୟ ରଖିବା ହେଉ, ହାତକୁ ବାରମ୍ବାର ସାନିଟାଇଜ୍ କରିବା ହେଉ, ଏହି ତିନୋଟି ଜିନିଷ ଉପରେ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସହରରେ ମତ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ପୁରୀ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପୁରୀବାସୀ କ'ଣ ଆକଳନ କରୁଛନ୍ତି ଏବଂ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ କେଉଁଭଳି ଗାଇଡ୍ଲାଇନ୍ ଆଣୁଛନ୍ତି, ତାହା ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କର ନଜର।